ସକାଳୁ ମୋର ନିଦଟି ଆଗ ଭାଙ୍ଗି ଯାଇଥିଲା। ତାପରେ ମୁଁ ଉଠି ଦେଖେ ତ ଘରେ କେହି ବି ଉଠି ନଥିଲେ। ସେଥିପାଇଁ ମୁଁ ଆଗ ଯାଇ ବାହାର କବାଟ ଖୋଲିଦେଲି। ଝାଡ଼ୁଟି ନେଇ ସବୁଆଡ଼ ଟିକେ ଓଳେଇଦେଲି। ବଡ଼ ବୋଉଙ୍କ କାମଟି ଟିକେ ହାଲକା କରିଦେଇଥିଲି ଆଜି। ଦାଣ୍ଡକୁ ପୁରା ପରିଷ୍କାର ଭାବରେ ଓଳେଇଦେଲି। ସକାଳର ଏଇ ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂଟା ବହୁତ ବଢ଼ିଆ ଲାଗୁଥିଲା। ଚଢ଼େଇମାନଙ୍କର ସୁନ୍ଦର ସ୍ୱର ଆଉ କେହି ଯେତେବେଳେ ଉଠି ନଥାନ୍ତି, ସେତେବେଳେ ସବୁଆଡ଼ ଶାନ୍ତ। ତାପରେ ମୁଁ ଠାକୁର ପୂଜା ପାଇଁ ଟିକେ ଫୁଲ ଆଣିଲି। ସକାଳୁ ଫୁଲ ଆଣି ଠାକୁର ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଏହା ଭିତରେ ମୋତେ ଟିକେ ଶାନ୍ତି ବି ମିଳେ। ଫୁଲ ଆଣି ସାରି ଗାଧେଇ ଆସି ବାସନ ଯେତକ ପଡ଼ିଥିଲା, ସବୁତକ ମାଜିଦେଲି, କାରଣ ସକାଳର ଘର କାମ ସବୁ ଆସ୍ତେ ଆସ୍ତେ ସାରିବାକୁ ପଡ଼େ। ସବୁ କାମ ପରେ ମୁଁ ଠାକୁର ପୂଜା ପାଇଁ ସବୁ ଜିନିଷ ଆଣିଲି। ତାପରେ ପୂଜା କଲି। ଭାଗବତ ଓ ହନୁମାନ ଚାଳିଶା ବି ପଢ଼ିଲି। ଚଉରାକୁ ଟିକେ ସଫା କରିଦେଇ ସେଠି ଗୋଟେ ନେଇ ମୁଁ ଧୂପ ଲଗେଇଦେଲି। ତାପରେ ବଡ଼ ନନା ଆସି ସେଠି ଭୋଗ ପୂଜା କଲେ। ମୋ ମାମା ସବୁ ଲୁଗାପଟାକୁ ସଫା କରିଦେଇଥିଲା। ମୁଁ ବଡ଼ ବାଲ୍ଟିରେ ଭର୍ତ୍ତି କରି ତାକୁ ଛାତକୁ ନେଇଗଲି ଶୁଖେଇବା ପାଇଁ। ଛାତକୁ ଗଲା ପରେ ସେଠି ଯେଉଁ ସକାଳର ପବନଟା ହେଉଥାଏ ଓ ସୂର୍ଯ୍ୟଙ୍କର ସେ ଅଳ୍ପ ଅଳ୍ପ କିରଣ ଛାତ ଉପରେ, ବହୁତ ଭଲ ଲାଗୁଥିଲା। ଏତେ ସବୁ କାମ କରିବାର କାରଣ ହେଉଛି, କାଲି ଜଣେ ମୋତେ ମିଛରେ କହିଥିଲା ଯେ ସକାଳ 7ଟାରେ ଲାଇନ୍ କଟିଯିବ। ସେଥିପାଇଁ ଆମ ଘରେ ସମସ୍ତେ ଉଠି ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିଲେ 7ଟା ପୂର୍ବରୁ। ଦେଖିଲା ଆସିକି କାହିଁ ଲାଇନ୍ କଟିଥାନ୍ତା? କିଛି ବି ଲାଇନ୍ କଟିଲାନି। ଯାହା ବି ହଉ, ଆମର ତ ଘର କାମ ସବୁ ସରିଗଲା। ମୁଁ ଯାଉଛି ତଳକୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଟାଟା।